ବିଜେଡି ନେତାଙ୍କ ବଡ଼ ଜାଲିଆତି, ଜମି ଦେବା ନାଁରେ ଲଗାଇଲେ 22 ଲକ୍ଷ ଟଙ୍କାର ଚୂନ, ବବି ଦାସଙ୍କ ରାଇଟ୍ ହ୍ୟାଣ୍ଡ ବୋଲି ମିଳୁନି ନ୍ୟାୟ। ପୋଲିସ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଖୋଲାରେ ବୁଲୁଛି ମୁଖ୍ୟ ଅଭିଯୁକ୍ତ କର୍ଣ୍ଣାଟ କେଶରୀ ଦାସ, କେବେ ମିଳିବ ନ୍ୟାୟ, କେବେ ବନ୍ଧା ହେବେ କର୍ଣ୍ଣାଟ? ଯାଜପୁର ଟାଉନ ଥାନା ଅଞ୍ଚଳରେ ବଡ଼ ଧରଣର ଜମି ଜାଲିଆତି, ଜାଲିଆତିର ଶିକାର ହୋଇଛନ୍ତି ପେଟ୍ରୋଲ ପମ୍ପ ମାଲିକ ପ୍ରଦୀପ୍ତ କୁମାର ମହାନ୍ତି, ଚୂନ ଲଗାଇଛନ୍ତି ବିଜେଡି ନେତା। ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ରାଇଟ୍ ହ୍ୟାଣ୍ଡ ବୋଲି ପୋଲିସ ସାଜିଛି ନୀରବ ଦ୍ରଷ୍ଟା, ନାଁ କର୍ଣ୍ଣାଟ କେଶରୀ ଦାସ, ବାପା ପୂର୍ବତନ ସରପଞ୍ଚ ତଥା ବିଜେଡି ନେତା ଉତ୍କଳ କେଶରୀ ଦାସ, ଭଉଣୀ ବର୍ତ୍ତମାନର ସାନ ସୁଆର ସରପଞ୍ଚ ସାଗରିକା ଦାସ, ଆଉ ବବି ଦାସଙ୍କ ଖାସ। ପ୍ରଥମେ ଲୋକଙ୍କ ପାଖକୁ ବିଭିନ୍ନ ସରକାରୀ ଯୋଜନା କରାଇଦେବା ନାଁ କହି ଆଧାର କାର୍ଡ଼ ଜମି ପଟା ଯୋଗାଡ଼ କରେ କର୍ଣ୍ଣାଟ। କର୍ଣ୍ଣାଟ ଜମିର କାଗଜପତ୍ର ଯୋଗାଡ଼ କରିବା ପରେ ଆରମ୍ଭ ହୁଏ ଲୋକଙ୍କୁ ଟ୍ରାପ୍ କରିବା, ଆଉ ଏହି ଟ୍ରାପ୍ରେ ଶିକାର ହୋଇଛନ୍ତି ଏହି ଜଣାଶୁଣା ବ୍ୟକ୍ତି ପ୍ରଦୀପ୍ତ କୁମାର ମହାନ୍ତି। ଓରିଜିନାଲ ମାଲିକ ଯାଇକି ରେଷ୍ଟି କରୁନାହାନ୍ତି, ସେଇଠୁ ମୁଁ ସେ ଓରିଜିନାଲ ମାଲିକଙ୍କ ଘର ଖୋଜି ଖୋଜି ଗଲି, ଦୁଇ ଜଣ ଯାକରେ ଦୁଇଟା ଯାକ ମାଲିକ ଡୁପ୍ଲିକେଟ୍ ମୋତେ କରିକି ଦେଇଛନ୍ତି। ମୁଁ ବର୍ତ୍ତମାନ ଚାହୁଁଛି ଆଇନର ଆଶ୍ରୟ ନେଇଛି, ମୁଁ ମୋ ପଇସା ଫେରିପାଏ, ଆଉ ଇଏ ଟୋଟାଲ ରାକେଟ୍ର ପର୍ଦ୍ଦାଫାଶ ହେଉ, ମୁଖ୍ୟ ଆସାମୀ କନକ କେଶରୀ ଦାସଙ୍କୁ ଗିରଫ କରାଯାଉ। କର୍ଣ୍ଣାଟକ କେଶରୀ ଦାସ ହେଉଛି ସାନସୁଆର ପଞ୍ଚାୟତର ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି, ତାଙ୍କର ସିଏ ଭାଇ, ସିଏ ବହୁତ ଲୋକଙ୍କଠାରୁ ପାଖକୁ ଯାଉଛନ୍ତି, ଯାଇକି ତାଙ୍କୁ କହୁଛନ୍ତି କି ମୁଁ ଛେଳି ଫାର୍ମ କରାଇଦେବି, କୁକୁଡ଼ା ଫାର୍ମ କରାଇଦେବି, ଆପଣ ଡକ୍ୟୁମେଣ୍ଟ ଦିଅନ୍ତୁ, ଆଧାର କାର୍ଡ଼ ଦିଅନ୍ତୁ। ଆଧାର କାର୍ଡ଼ ନେଇକି ଆସୁଛନ୍ତି, ନେଇକି ଆସି ତାଙ୍କର ଯେଉଁ ଗ୍ୟାଙ୍ଗ ଅଛନ୍ତି ସେଠି ସେ ଆଧାର କାର୍ଡ଼ ପ୍ଲେସମେଣ୍ଟ କରୁଛନ୍ତି, ସେଠୁ ସେ ଏଡ଼ିଟ୍ କରିକି ଆସିକି ଫର୍ଜରରେ ହିଁ ଏଣ୍ଟ୍ରି କରି ସାମିଲ କରୁଛନ୍ତି। ଜମି କିଣା ବିକାରେ ଫେକ୍ ଡକ୍ୟୁମେଣ୍ଟ ଦେଇ ଯାଜପୁର ସବ୍ରେଜିଷ୍ଟର କାର୍ଯ୍ୟାଳୟରେ କରାଯାଉଛି ଚଞ୍ଚକତା, ଆଉ ଯାହାର ଟେର୍ ପାଉନି ସବ୍ରେଜିଷ୍ଟର କାର୍ଯ୍ୟାଳୟ। କର୍ଣ୍ଣାଟ ପ୍ରଥମେ ଲୋକଙ୍କ ପାଖରେ ପହଞ୍ଚେ, ଆଉ ବିଭିନ୍ନ ସରକାରୀ ଯୋଜନା କରାଇଦେବା ପାଇଁ ସମସ୍ତ ଡକ୍ୟୁମେଣ୍ଟ ଆଣେ। ନିଜ ଭଉଣୀ ଏବେକାର ସରପଞ୍ଚ ଏବଂ ବାପା ପୂର୍ବ ସରପଞ୍ଚ ଥିବା ହେତୁ ଲୋକେ ବିଶ୍ୱାସ କରି ଡକ୍ୟୁମେଣ୍ଟ ଦେଇଥାନ୍ତି, ଆଉ ଯାହାର ଫାଇଦା ନେଇଥାଏ କର୍ଣ୍ଣାଟ। କର୍ଣ୍ଣାଟ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ମଣ୍ଟୁକୁ ଧରି ଲୋକଙ୍କୁ ଚୂନ ଲଗାଇବା ପାଇଁ ମଧ୍ୟସ୍ଥତା କରିଥାଏ, ଆଉ ନିଜ ଗାଁ କାପାସୀ ଅଞ୍ଚଳରେ ଜଣେ ପେଟ୍ରୋଲ ପମ୍ପ ମାଲିକଙ୍କୁ ପେଟ୍ରୋଲ ପମ୍ପ ପାଖରେ ଥିବା ଜମି ବିକ୍ରି କରିଥିବା କହି ଲୁଟି ନେଇଛି ପାଖାପାଖି 22 ଲକ୍ଷ ଟଙ୍କା। ଆଉ ଏବେ ଥାନାରେ ଅଭିଯୋଗ ପରେ ମଣ୍ଟୁ ଗିରଫ ହେଲେ ମଧ୍ୟ ମାଷ୍ଟର ମାଇଣ୍ଡ ଥିବା ପୂର୍ବତନ ସରପଞ୍ଚ ତଥା ବିଜେଡି ନେତାଙ୍କ ପୁଅ ଏବଂ ବର୍ତ୍ତମାନର ସାନ ସୁଆର ସରପଞ୍ଚଙ୍କ ଭାଇ କର୍ଣ୍ଣାଟ ଫେରାର ଥିବାବେଳେ ପୋଲିସ କେବଳ କେସ୍ ରୁଜୁ କରି ବସିଛି, ଆଉ ଲୋକଙ୍କ ଅଭିଯୋଗ ବବିଙ୍କ ଖାସ ବୋଲି ପୋଲିସ ରୁଜୁ କରୁନି ମାମଲା। ଆଧାରକୁ ବେସ୍ କରି ସବୁକିଛି ହେଉଛି, ଯଦି ଆଧାର ବେସ୍ କରି ଆଧାର ଲିଙ୍କ ସବୁଥିରେ କଲେ ତାହେଲେ ଆମ ପଇସା ତ ଭବିଷ୍ୟତରେ କେତେବେଳେ କ'ଣ ଉଡ଼ିଯିବ ଆମେ ଜାଣିପାରିବୁନୁ। ହଁ, ସେଥିପାଇଁ ଏ ଗରିବ ଲୋକଟାକୁ ପୁରା ତଳିତଳାନ୍ତ କରିଦେଇଛନ୍ତି, ସେ ଲୋକଟା ଟଙ୍କା ଫେରିପାଉ, ଆଉ ଏ ରାକେଟ୍ଟି ଟୋଟାଲି ଏ ମୁଖ୍ୟ ଆସାମୀ ସହ ଏ ରାକେଟ୍ଟି ଧରାପଡ଼ୁ। ଗୋଟେ ଲୋକ ତାର ଆଧାର କାର୍ଡ଼ ଫର୍ଜରି କରିକିରି ବିକିଛି, ଆଉ ସେଇଟା ପୋଲିସ କେସ୍ ହେଇଛି, ପୋଲିସ ଆକ୍ସନ୍ ହେଉଛି ବାହାର ଇଏରେ, ଆମେ ଦେଖିବା କଥା ଆମ ତରଫରୁ ଆଡମିନିଷ୍ଟ୍ରେଟିଭ୍ ଲାପ୍ସ କ'ଣ ଅଛି, ତ ଆମେ ଇନକ୍ୱାରି କଲେ ଜଣାପଡ଼ିବ ଆଡମିନିଷ୍ଟ୍ରେଟିଭ୍ ଲାପ୍ସ କ'ଣ ଅଛି, ସେ ଅନୁସାରେ ଆକ୍ସନ୍ ନିଆଯିବ। ଯାଜପୁରରେ ମାତିଲେଣି ଜମି ମାଫିଆ, ଆଉ ମାଫିଆଙ୍କ ସର୍ଦ୍ଦାର ପୂର୍ବତନ ବିଜେଡି ସରପଞ୍ଚ ତଥା ବିଜେଡି ନେତା। ତେବେ କେବେ ମାଷ୍ଟର ମାଇଣ୍ଡ କର୍ଣ୍ଣାଟ ପାଖରେ ପହଞ୍ଚୁଛି ପୋଲିସ, ଆଉ କେବେ ଗିରଫ ହେଉଛି କର୍ଣ୍ଣାଟ, ତାକୁ ହିଁ ଅପେକ୍ଷା। ଯାଜପୁରରୁ କ୍ୟାମେରା ପର୍ସନ ତାପସଙ୍କ ସହ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।